ହେଇଟା टिकी कुट्टी खाएंगे ता अरे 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 ता गुडली खाएंगे ତମେ ସବୁ ଉପର ମୁହାଁ ମାନେ ସେ ଅନେକ ପଛାଡ଼ିକି ପଡ଼ିଯିବ ତମେ ସବୁ ଟିକେ ତଳ ମୁହାଁ ହୁଅ ନହେଲେ ଗୁଗୁଲି खाएंगे धन खाएंगे ଇଏ ଆଇଲେ ଦେଖୁନୁ ଓଦା ହାତ ଆଣିକି ମୋ ଦେହରେ गुड्डी ଦେଖୁନୁ ତୋ ଝିଅକୁ ବାନ୍ଧ अरे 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 ଗୁଗୁ ଗୁଗୁ ତୋ ମୁହଁ ଟିକେ ଦେଖେଇ ଛିଲ ଇଏ କୋଉଠି ଏଠି ଗୋଟେ ବାନ୍ତି କରିଦେଇ ତୋ ଝିଅର ଝିଅ ପଇଲା ପରେ ପଡ଼ିଥାନ୍ତା ଏଇନେ ମୋବାଇଲ ଛାଡ଼ିକି ଯାଉନୁ ଗୁଗୁ ଛାଡ଼ିକି ଯାଉନୁ ଆଉ ଟିକେ ଛାଡ଼ିକି ଯାଉନୁ ତୋ ମୁହଁଟା ପୁଣି ଆଇ ଦେଖିବ ନା ନାଇଁ ହସି ଦେ अरे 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 ये पले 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 ହେଇଗଲା ଆଉ ଦରକାର ନାହିଁ ଏଇନେ ପଡ଼ି ଯାଇଥିଲେ ପୁରା କାଲୁଆ ହେଇଗଲା ସେ ତାକୁ ଦେଖ ଉଠୁଛି ଉଠିବା